ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ତୁମେ କ'ଣ ଘରେ ଭଲରେ ରହି ପାଠ ପଢ଼ୁଥ, ଆଗକୁ ମଧ୍ୟ ଅଶିକ ପରୀକ୍ଷା ଅଛି, ହଁ ନା ନାଇଁ? ତ ଆମେ ଏ ରାଜନୀତି ବିଜ୍ଞାନର କ'ଣ ପଢ଼ିଥିଲେ, ବିଭିନ୍ନ ଆମର କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ, ଆଉ ଲୋକସଭା ରାଜ୍ୟସଭା ଗଠନ କାର୍ଯ୍ୟାବଳୀ ସେ ସମ୍ବନ୍ଧରେ ଜାଣିଥିଲେ, କିଭଳି ଭାବରେ ବିଲ୍ ପାସ୍ ହୁଏ ସେ ସମ୍ବନ୍ଧରେ ମଧ୍ୟ ଜାଣିଥିଲେ। ଆଜି ଆମେ ପଢ଼ିବା ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ଆମର ଯେଉଁ ସରକାରଙ୍କର ତିନି ଗୋଟି ଅଙ୍ଗ ଅଛି, ଗୋଟେ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଆମେ ବ୍ୟବସ୍ଥାପିକା ବ୍ୟବସ୍ଥା ବି ପଢ଼ିଥିଲେ ଆଉ କାର୍ଯ୍ୟପାଳିକା ବି ଜାଣିଥିଲେ, ଏବେ ନ୍ୟାୟପାଳିକା ବିଷୟରେ ଜାଣିବା। ଆମର ଯେଉଁ କହିଲ ଯଦି ଆମର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀଠାରେ ଅବସ୍ଥିତ। ତ ଏଇ ଆମର ଯେଉଁ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଅଛି, ତ୍ରିସ୍ତରୀୟ ନ୍ୟାୟାଳୟ ବ୍ୟବସ୍ଥା ଅଛି, ସେଟା ହେଲା କ'ଣ, ସବୁଠାରୁ ଉଚ୍ଚରେ ରହିଲା କିଏ, ସର୍ବୋଚ୍ଚ ନ୍ୟାୟାଳୟ, ଗୋଟେ ପିରାମିଡ୍ ସଦୃଶ। ସର୍ବୋଚ୍ଚ ନ୍ୟାୟାଳୟ ହେଲା ସବୁଠୁ ଶୀର୍ଷରେ, ତାପରକୁ ରହିଲା କିଏ, ସବୁ ରାଜ୍ୟରେ କ'ଣ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ଆମର ହାଇକୋର୍ଟ କେଉଁଠି ଅଛି, କଟକରେ। ତା ତଳକୁ ରହିଲା ଜିଲ୍ଲା ସ୍ତରରେ ବା ସର୍ବନିମ୍ନ ସ୍ତରରେ ରହିଛି ଆମର ଜିଲ୍ଲା ସ୍ତରୀୟ ବା ଉପଖଣ୍ଡ ସ୍ତରୀୟ ଅଧସ୍ତନ ନ୍ୟାୟାଳୟ ବା ନିମ୍ନ ଅଦାଲତ। ଯେହେତୁ ଆମ ଭାରତ ଏକ ସଂଘୀୟ ରାଷ୍ଟ୍ର, ତେଣୁ ସର୍ବୋଚ୍ଚ ନ୍ୟାୟାଳୟର କ'ଣ ଆବଶ୍ୟକତା ନିହାତି ରହିଛି। ଏହି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ହେଲା କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବା ଏବଂ ସମ୍ବିଧାନର ବ୍ୟାଖ୍ୟା କରିବା ହେଲା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ। ଆମର ଯେତେବେଳେ ଆମର ଏଇ ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି, ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ, ଆଉ ଏଇ ସର୍ବୋଚ୍ଚ ନ୍ୟାୟାଳୟ ଆମର ପ୍ରଥମ ସୁପ୍ରିମକୋର୍ଟର ପ୍ରଥମ ପ୍ରଧାନ ବିଚାରପତି ହେଲେ କିଏ, ମାନ୍ୟବର ବିଚାରପତି ଶ୍ରୀ ଏଚ୍ ଏଲ୍ କାନିଆ। ଏହିଭଳି ଭାବରେ ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ, ଭାରତ ଯେହେତୁ ସ୍ୱାଧୀନ ଆଉ ନିରପେକ୍ଷ ତଥା ତ୍ରିସ୍ତରୀୟ ନ୍ୟାୟପାଳିକା ଗଠନର ଦେଖିବାକୁ ଗୋଟେ ପିରାମିଡ୍ ଭଳି ଶୀର୍ଷରେ ରହିଛି ସର୍ବୋଚ୍ଚ ନ୍ୟାୟାଳୟ, ପ୍ରତ୍ୟେକ ରାଜ୍ୟରେ ରହିଛି ଗୋଟିଏ ଲେଖାଏଁ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ଆଉ ସର୍ବନିମ୍ନରେ ରହିଛି ଜିଲ୍ଲାସ୍ତରୀୟ ବା ଉପଖଣ୍ଡ ସ୍ତରୀୟ ଅଧସ୍ତନ ନ୍ୟାୟାଳୟ ବା ନିମ୍ନ ଅଦାଲତ। ଆମର ଏବେ ଗଠନ ସମ୍ବନ୍ଧରେ ଜାଣିବା, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ତାର ଜନ୍ମ ହୋଇଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ସମେତ 32 ଜଣ ବିଚାରପତି ଅଛନ୍ତି, ଆଉ ଏହି ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଏବେ ବରିଷ୍ଠତା ଭିତ୍ତିରେ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠତମ ବିଚାରପତି ପ୍ରଧାନ ବିଚାରପତି ରୂପେ ନିଯୁକ୍ତି ପାଉଛନ୍ତି। ଏବେ ତାହେଲେ ଦେଖିବା ଆମେ ତାଙ୍କର ଯୋଗ୍ୟତା ବିଷୟରେ, ବିଚାରପତିଙ୍କ ଯୋଗ୍ୟତା ସମ୍ବନ୍ଧରେ ଜାଣିବା। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ଯୋଗ୍ୟତା ହେଲା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଅନ୍ୟ 5 ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ, କିମ୍ବା ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଏକାଧିକ କ୍ରମେ 10 ବର୍ଷ ପାଇଁ ଆଇନଜୀବୀ ଭାବରେ କାର୍ଯ୍ୟ କରିଥିବେ। ରାଷ୍ଟ୍ରପତିଙ୍କ ମତରେ ସେ ଜଣେ ବିଶିଷ୍ଟ ଆଇନଜ୍ଞ ମଧ୍ୟ ହୋଇଥିବେ। ଏହା ତାଙ୍କର ଯୋଗ୍ୟତା, ଆମେ କାର୍ଯ୍ୟକାଳ ଆଉ ପଦ୍ଧତି ବିଷୟରେ ଜାଣିବା। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଅବସର ବୟସ ସୀମା ହେଲା 65 ବର୍ଷ। ତାଙ୍କୁ କିପରି ଭାବରେ ପଦଚ୍ୟୁତି କରିହେବ, ଯଦି ଜଣେ ବିଚାରପତି ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସମର୍ଥ କାରଣରୁ ସଂସଦର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରିବେ, ମାତ୍ର
ବିଚାରପତି ମାନଙ୍କର ପଦ୍ଧତି ପ୍ରକୃତରେ ଦେଖିବାକୁ ଗଲେ ବହୁତ ଜଟିଳ। ଯେତେବେଳେ ବିଚାରପତିଙ୍କର ପଦ୍ଧତି ପ୍ରସ୍ତାବ ସଂସଦର ଉଭୟ ଗୃହରେ ପ୍ରତ୍ୟେକ ଗୃହର ଉଭୟ ଗୃହ ମାନେ ଲୋକସଭା ଆଉ ରାଜ୍ୟସଭା ଜାଣିଛ ତୁମେ ପୂର୍ବରୁ କୁହାହେଇଛି ମଧ୍ୟ ଯେ ପ୍ରତ୍ୟେକ ଗୃହର ସର୍ବମୋଟ ସଦସ୍ୟଙ୍କର ଅଧାଧିକ ସଂଖ୍ୟା ଗରିବ ସମର୍ଥନ ଅର୍ଥାତ୍ ଉପସ୍ଥିତ ଯେତିକି ସଭ୍ୟ ଥିବେ ସେମାନଙ୍କର ଦୁଇ ତୃତୀୟାଂଶ ଦୁଇ ଭାଗରୁ ତିନି ଭାଗ ସଂଖ୍ୟାର ସମର୍ଥନ ଦ୍ୱାରା ଗୃହୀତ ହେବ। ଯେତେବେଳେ ରାଷ୍ଟ୍ରପତି ବିଚାରପତିଙ୍କୁ ପଦଚ୍ୟୁତ କରିପାରିବେ ବିଚାରପତି ସହସ୍ତରେ ନିଜର ଲିଖିତ ଏକ ରାଷ୍ଟ୍ରପତିଙ୍କୁ ଇସ୍ତଫା ପତ୍ର ଲେଖି ନିଜ ପଦବୀରୁ ଅବ୍ୟାହତି ମଧ୍ୟ ଦେଇପାରିବେ। ଅବସର ପରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଆଉ କୌଣସି ନ୍ୟାୟାଳୟରେ ଓକିଲାତି କରିପାରିବେ ନାହିଁ। ଆଉ ବିଚାରପତିଙ୍କ ଦରମା ଭତ୍ତା ଆଇନ ଦ୍ୱାରା ସ୍ଥିର କରାଯାଇଥାଏ। ତ ଏହି ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ଆଉ କାର୍ଯ୍ୟାବଳୀ ସେ ସମ୍ବନ୍ଧରେ ଆମେ ଯାହା ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ କ୍ଷେତ୍ରାଧିକାର, ଦୁଇ ନମ୍ବର ହେଲା ଆବେଦନମୂଳକ କ୍ଷେତ୍ରାଧିକାର, ତିନି ନମ୍ବର ହେଲା ଉପଦେଶମୂଳକ କ୍ଷେତ୍ରାଧିକାର। ସେ ପୁଣି ଆବେଦନମୂଳକ କ୍ଷେତ୍ରାଧିକାର ତିନି ଭାଗରେ ବିଭକ୍ତ, ଗୋଟେ ହେଲା ସାମ୍ବିଧାନିକ, ଦେୱାନି ଆଉ ଫୌଜଦାରୀ। ତ ଏବେ ଜାଣିବା ଆମେ ମୌଳିକ କ୍ଷେତ୍ରରେ ଅଧିକାର ମୌଳିକ କ୍ଷେତ୍ରାଧିକାର ବିଷୟରେ ହେଲା। ପରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ସଂଖ୍ୟା ନ୍ୟାୟାଳୟ ହୋଇଥିବାରୁ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜିଲେ ତାହାର ନ୍ୟାୟିକ ସମାଧାନ କିଏ କରିବ? ସର୍ବୋଚ୍ଚ ନ୍ୟାୟାଳୟ। ତ ଏହି କ୍ଷମତା ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ, କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ଉପୁଜୁଥିବା ବିବାଦ ଗୁଡ଼ିକ ସେ ସମାଧାନ କରିଥାଏ କିଭଳି ଭାବରେ? ନାହିଁ, କେନ୍ଦ୍ର ସରକାରଙ୍କ ବନାମ ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ଯଦି ବିବାଦ ଚାଲିଥିବ ସେମାନଙ୍କର ସମାଧାନ କରିଥାଏ ମୌଳିକ କ୍ଷେତ୍ରାଧିକାର ଅନୁଯାୟୀ ଉଚ୍ଚତମ ନ୍ୟାୟାଳୟ। ସେଭଳି କେନ୍ଦ୍ର ସରକାର ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ବା ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ବିବାଦ ହେବ ସେ ସମସ୍ୟାର ସମାଧାନ କରିଥାଏ। ରାଜ୍ୟ ବନାମ ମଧ୍ୟରେ ରାଜ୍ୟ ରାଜ୍ୟ ମଧ୍ୟରେ ବି ଯେଉଁ ବିବାଦ ହେବ ସେ ମୌଳିକ କ୍ଷେତ୍ର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ଅନୁଯାୟୀ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜିଲେ ସେ ବିବାଦ ଗୁଡ଼ିକୁ ମଧ୍ୟ ସମାଧାନ କରିଥାଏ। ସର୍ବୋଚ୍ଚ ନ୍ୟାୟାଳୟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକର ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ଆମର ଜାଣିଛ ନାଗରିକମାନଙ୍କର ମୌଳିକ ଅଧିକାର ଛଅ ଗୋଟି ମୌଳିକ ଅଧିକାର ବର୍ତ୍ତମାନ ଅଛି, ସାତ ଗୋଟି ମୌଳିକ ଅଧିକାର ଥିଲା ଯେ ସମ୍ପତ୍ତିଗତ ମୌଳିକ ଅଧିକାରକୁ ବାଦ ଦିଆଯାଇଛି। ହଁ, ତ ସେ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ଶିକ୍ଷାଗତ ସାଂସ୍କୃତିକ ଅଧିକାର ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର। ଆମର ଏ ସାମ୍ବିଧାନର ଧାରା 32 ବଳରେ ନାଗରିକମାନଙ୍କୁ ସେମାନଙ୍କର ମୌଳିକ ଅଧିକାରକୁ ନହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ଯଦି ମଣିଷର ମାନବର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ସେ କେଉଁଠି ଦ୍ୱାରସ୍ଥ ହୋଇପାରିବ ନା ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ। ସେତେବେଳେ କ'ଣ ହେଇଥାଏ ନା ସର୍ବୋଚ୍ଚ ନ୍ୟାୟାଳୟ ପାଞ୍ଚ ଗୋଟି ନ୍ୟାୟିକ ଆବେଶ ବା ପରମାଦେଶ ବା ରିଟ୍ ଯେଉଁଟା କୁହାଯାଉଛି ସେହି ଜରିଆରେ ନାଗରିକମାନଙ୍କୁ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଏ ରିଟ୍ ବା ପ୍ରଦାନ କ୍ଷମତା ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। ସେହି ପରମାଦେଶ ଗୁଡ଼ିକ ହେଲା କରେ ଆବ୍ୟସ୍କର ଖଲା ମନ୍ଦାବସ ଘରେ ପ୍ରହିବିସନ ଘରେ ସସ୍ୟରାଲି ଆଉ ମରେ କୱାରମ୍ବା। ଏ ବିଷୟରେ ଜାଣିବା ସମ୍ବିଧାନର ଆମର ଯେଉଁ 12 ଧାରା 12.35 ମଧ୍ୟରେ ସମସ୍ତ ନାଗରିକଙ୍କୁ ମୌଳିକ ଅଧିକାର ଛଅ ଗୋଟି ଉପଭୋଗ କରିବାର ଅଧିକାର ମିଳିଛି। ତ ଯଦି ସେଇ ଯେଉଁ ଛଅ ଗୋଟି ମୌଳିକ ଅଧିକାର ତାହେଲେ କ'ଣ ହେବ? ନାଗରିକ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ତ ସେଇ ସମୟରେ କ'ଣ କରିଛି ନା ସମ୍ବିଧାନ ଧାରା ଆମ ସାମ୍ବିଧାନିକ ପ୍ରତିକାର ଅଧିକାର ଅଛି ଧାରା 32 ଯେଉଁ ବଳରେ କ'ଣ ହେଇଛି ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର ପୂର୍ଣ୍ଣ ହେଲେ କ'ଣ କରିବେ? ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରନ୍ତି। ତ ସେଇ ସମୟରେ କ'ଣ ହୁଏ ନା ସର୍ବୋଚ୍ଚ ନ୍ୟାୟାଳୟ ପାଞ୍ଚ ଗୋଟି ଆମର ନ୍ୟାୟିକ ଆଦେଶ ବା ପରମାଦେଶ ରିଟ୍ ଜରିଆରେ ନାଗରିକମାନଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି। ସେଇ ଯେଉଁ ପାଞ୍ଚ ଗୋଟି ରିଟ୍ ଅଛି ମୁଁ ତ କହିଥିଲି ସେଇ ବିଷୟରେ ଜାଣିବା। ହାବିୟସ୍
କର। ଆମର ପ୍ରଥମ ହେଲା ହାବିଆସ୍ କର୍ପସ୍, ଯେଉଁଟା ଆମର ଓଡ଼ିଆ ମାନେ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀ କରା। ଏହି ରିଟ୍ ବଳରେ କ'ଣ ହୁଏ ନା, କୌଣସି ନାଗରିକଙ୍କୁ ବେଆଇନ ଗିରଫ ବା ଅଟକରୁ ରକ୍ଷା କରାଯାଇପାରିବ। ଯଦିଓ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି ବୋଲି ସେ ନ୍ୟାୟାଳୟରେ ଆଶ୍ରୟ ନେଇଛି, ତାକୁ ହଠାତ୍ କେହି ଗିରଫ କରିପାରିବେ ନାହିଁ ଆଉ କିମ୍ବା ଅଟକ ରଖିପାରିବେ ନାହିଁ। କେଉଁ ଆଇନ ବଳରେ, କେଉଁ ରିଟ୍ ବଳରେ, ନା ହାବିଏସ୍ କର୍ପସ୍ ବଳରେ। ସେହିଭଳି ଦ୍ୱିତୀୟ ହେଲା ମାଣ୍ଡାମସ୍। ସେ ମାଣ୍ଡାମସ୍ର ଓଡ଼ିଆ ଅର୍ଥ ହେଲା ପରମାଦେଶ। ଏହି ଆଇନ ଅନୁଯାୟୀ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ଠିକ୍ ସମୟରେ କାମ କରୁନି କି ସେ ସମ୍ବନ୍ଧରେ କ'ଣ ପାଇଁ କାମ କରୁନି, ଆମେ ଯେଉଁ ସଫଳ ଲାଗୁଛି ସେଇଥିପାଇଁ କ'ଣ କରିବେ ନା ଉପର ଆଡ଼ୁ ଉପର ପଟୁ ଆମର କ'ଣ ପାଇଁ ସେ କରୁନି ସେ ସମ୍ବନ୍ଧରେ ଆଦେଶ ଆସିପାରିବ। ଏହିଭଳି ଗରେ ଅଛି ପ୍ରହିବିସନ୍, ତାର ଓଡ଼ିଆ ଅର୍ଥ ହେଲା ନିଷେଧାଦେଶ। ତ ଏହି ହୁକୁମନାମା ନ୍ୟାୟାଳୟ କାହାକୁ ଦେବ, ଉଚ୍ଚତ ଆମର ଯେଉଁ ପିରାମିଡ୍ ସଦୃଶ୍ୟ ଅଛି ଆମର ନ୍ୟାୟାଳୟ ନ୍ୟାୟପାଳିକା ବ୍ୟବସ୍ଥା, ସର୍ବୋଚ୍ଚ ଶୀର୍ଷରେ ଅଛି କ'ଣ ନା ଆମର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ତା ତଳକୁ ଅଛି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ତା ତଳକୁ ଜିଲ୍ଲା ସ୍ତରରେ ଅଛି ଆମର ନିମ୍ନ ଅଦାଲତ। ଯଦି କ'ଣ ହେଇଛି ଏହି ହୁକୁମନାମା ଅନୁଯାୟୀ ନ୍ୟାୟାଳୟର କ'ଣ ହେବ ନା, ଉଚ୍ଚ ନ୍ୟାୟାଳୟ ଉଚ୍ଚତମ ନ୍ୟାୟାଳୟ ନିମ୍ନ ଅଦାଲତକୁ ଆଦେଶ ଦେଇଥାଏ, କାହିଁକି ନା ନିମ୍ନ ଅଦାଲତ ଯଦି ଉଚ୍ଚ ନ୍ୟାୟାଳୟର ମୌଳିକ ଅଧିକାର ସମ୍ପର୍କରେ ନିଜ ବିଚାରାଧୀନକୁ ନେଇଥାଏ ଆଉ ରାୟ ପ୍ରକାଶ କରିଥାଏ ସେ ସମୟରେ ସେଟା କ'ଣ ହେବ, ଉଚ୍ଚତମ ନ୍ୟାୟାଳୟ ନିମ୍ନ ଅଦାଲତକୁ ଆଦେଶ ଦେଇଥାଏ, ସେଟା ଯେଉଁଟା ପ୍ରହିବିସନ୍ ବା ମନା କରାହେଲେ ନିଷେଧାଦେଶ ହୋଇଥାଏ। ଏହିଭଳି ସର୍ସିଆରାରି ଓଡ଼ିଆ ଅର୍ଥ ହେଉଛି ଉତ୍ପ୍ରେକ୍ଷଣ। ଯଦି କୌଣସି ସାମ୍ବିଧାନିକ ମକଦ୍ଦମା ତଳକଟରେ ବିଚାରାଧୀନ ଥାଏ, ତା କ୍ଷମତା ପରିସରଭୁକ୍ତ ନଥିଲେ ମଧ୍ୟ ସେ ଯଦି ବିଚାର କରୁଥାଏ ତାହେଲେ ସେଥିପାଇଁ ତାଙ୍କୁ କୈଫତ ଦେବାକୁ ପଡ଼େ, ଉପରୁ ଅର୍ଡ଼ର ଆସେ ହେଲା। ଏହିଭଳି ଭାବରେ ଶେଷରେ ହେଲା ଆମର କୋ ୱାରେଣ୍ଟା ବା ଆମର ଯେଉଁ କୁହାଯାଉଛି ଅଧିକାର ପୃଚ୍ଛ। ଯଦି କୌଣସି ବ୍ୟକ୍ତି ବେଆଇନ ଭାବରେ ସରକାରୀ ପଦବୀର ଅଧିକାର କରୁଥାଏ ତାକୁ ସେ ସମ୍ବନ୍ଧରେ ତା ପାଇଁ ଯେଉଁ ଅଧିକାର ପୁଛାବାକୁ ଅର୍ଡ଼ରଟା ଲାଗିପାରେ। ଏ ହେଲା ଆମର ପାଞ୍ଚଗୋଟି ରିଟ୍, ଯେଉଁଟା ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହେଉଥିବ ସେତେବେଳେ ନ୍ୟାୟାଳୟ ସୁରକ୍ଷା ନିମନ୍ତେ ସେ ନାଗରିକକୁ ପ୍ରଦାନ କରିଥାଏ। ଆମର ଦୁଇ ନମ୍ବରରେ ପଢ଼ିବା ଆମେ ଆବେଦନମୂଳକ କ୍ଷେତ୍ରାଧିକାର, ଯେଉଁଟା ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ସାମରିକ ନ୍ୟାୟାଳୟ ତଥା କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଳୟ ରାୟ ବିରୁଦ୍ଧରେ ଆବେଦନ କରିଦେଇଥାଏ। ଏହି ଆବେଦନମୂଳକ କ୍ଷେତ୍ରାଧିକାର ସାଧାରଣତଃ ତିନି ପ୍ରକାର, ଗୋଟେ ହେଲା ସାମ୍ବିଧାନିକ, ଦେୱାନୀ ଆଉ ଫୌଜଦାରୀ। ଗୋଟେ ହେଲା ସାମ୍ବିଧାନିକ, ଆଉ ଗୋଟେ ହେଲା ଦେୱାନୀ, ଆଉ ଗୋଟେ ହେଲା ଫୌଜଦାରୀ। ଏହି ସାମ୍ବିଧାନିକରେ ଅଛି ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ। କିଭଳି ଭାବରେ, ଯେତେବେଳେ କୌଣସି ମକଦ୍ଦମାର ବିଚାରରେ ସମ୍ବିଧାନର ବ୍ୟାଖ୍ୟା ସଂଶ୍ଲିଷ୍ଟ ବୋଲି ଉଚ୍ଚ ନ୍ୟାୟାଳୟର ପ୍ରମାଣପତ୍ର ପ୍ରଦାନ କରିଥାଏ, ଯେ କୌଣସି ମକଦ୍ଦମା ବିଚାରରେ ସମ୍ବିଧାନର ବ୍ୟାଖ୍ୟା ସଂଶ୍ଲିଷ୍ଟ ବୋଲି ନ୍ୟାୟାଳୟର ପ୍ରମାଣପତ୍ର ପ୍ରଦାନ କରେ, ସେତେବେଳେ ଉଚ୍ଚ ନ୍ୟାୟାଳୟର ରାୟ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ। ଆଉ ତାପରେ ତ ଆମର ଉଚ୍ଚକୁ କିଛି ନାହିଁ, ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ। ସର୍ବୋଚ୍ଚ ନ୍ୟାୟାଳୟ ଯାହା ଆଦେଶ ହେବ ସେଇଟା ହିଁ ଶେଷ ନିଷ୍ପତ୍ତି ଆଉ ଚୂଡ଼ାନ୍ତ ନିଷ୍ପତ୍ତି। ସେଭଳି ଦେୱାନୀ କାଗଜ, କୌଣସି ଦେୱାନୀ ମକଦ୍ଦମାରେ ଯଦି ଉଚ୍ଚ ନ୍ୟାୟାଳୟ ଏକ ପ୍ରମାଣପତ୍ର ପ୍ରଦାନ କରନ୍ତି ଯେ ଉକ୍ତ ମକଦ୍ଦମାରେ ବିଚାରରେ ଜଡ଼ିତ ଥିବା ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନର ବ୍ୟାଖ୍ୟା ପାଇଁ କ'ଣ ହେବ ନା ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ସମ୍ବିଧାନ ତର୍ଜମା ଆବଶ୍ୟକ, ତାହେଲେ ସେହି ମକଦ୍ଦମାରେ ଉଚ୍ଚ ନ୍ୟାୟାଳୟର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ଆବେଦନ କରାଯାଇପାରିବ। ଫୌଜଦାରୀ ଆବେଦନ, ଫୌଜଦାରୀ ମକଦ୍ଦମାରେ କ'ଣ ହୁଏ ନା ଉଚ୍ଚ ନ୍ୟାୟାଳୟର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ। ଯଦି ନିମ୍ନ ଅଦାଲତରେ ଜଣେ ଦୋଷମୁକ୍ତ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥାନ୍ତି, ଯଦି ନିମ୍ନ ଅଦାଲତରେ
ବିଚାରଧୀନ ଚାଲିଛି, ଜଣେ ତାର କିଛି ଦୋଷ ନାହିଁ, ସେ ଉଚ୍ଚ ନ୍ୟାୟାଳୟରେ ଦୋଷୀ ସାବ୍ୟସ୍ତ ହେଲେ ଆଉ ତାକୁ କ'ଣ କରାଗଲା, ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା, ସେ ସେତେବେଳେ ଆବେଦନ କରିପାରିବେ। ସେହିଭଳି ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତର ମକଦ୍ଦମାଟାକୁ ନିଜ ପାଖକୁ ସ୍ଥାନାନ୍ତରିତ କରି କ'ଣ କରିଛି, ବିଚାର କରେ ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି, କିମ୍ବା ଉଚ୍ଚ ନ୍ୟାୟାଳୟ ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ ଯୋଗ୍ୟ ବୋଲି ଯଦି ପ୍ରମାଣପତ୍ର ଦିଅନ୍ତି ତାହେଲେ ସେସବୁ ଉଚ୍ଚତମ ନ୍ୟାୟାଳୟରେ ବିଚାର ହୋଇପାରେ। ତା ସ୍ୱତନ୍ତ୍ର ଆବେଦନ କ୍ଷମତା ଏତଦ୍ ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନିଜ ତରଫରୁ ସାମରିକ ଅଦାଲତ ବ୍ୟତୀତ ଯେକୌଣସି ଅଦାଲତର ରାୟ ବିରୋଧରେ ଆବେଦନ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଥାନ୍ତି। ଯେ କ୍ଷେତ୍ରରେ ଉପଯୁକ୍ତ ନ୍ୟାୟ ମିଳିନି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କ'ଣ କରିବ, ବିଚାର କରିଥାଏ। ଏ ହେଉଥିଲା ଆମର ଆବେଦନମୂଳକ କ୍ଷେତ୍ରାଧିକାର, ଉପଦେଶମୂଳକ କ୍ଷେତ୍ରାଧିକାର ସେଠି ମାନେ ରାଷ୍ଟ୍ରପତି କୌଣସି ଆଇନଗତ ପ୍ରଶ୍ନ ବା ଜନସ୍ୱାର୍ଥ ଜଡ଼ିତ ସମସ୍ୟା ଉପରେ କ'ଣ କରିଥାନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ମତାମତ ଲୋଡ଼ିଥାନ୍ତି। ବିଭିନ୍ନ ଦୃଷ୍ଟିରୁ ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ରାଷ୍ଟ୍ରପତିଙ୍କୁ ନିଜର ମତାମତ ପ୍ରଦାନ କରିଥାନ୍ତି, ମାତ୍ର ରାଷ୍ଟ୍ରପତି ଏହି ମତାମତ ସମ୍ମିଳିତ ଉପଦେଶ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ତ ସେଥିପାଇଁ ରାୟ ପୁନର୍ବିଚାର କ୍ଷମତା ରହିଛି। ଆବଶ୍ୟକ ସ୍ଥଳେ ସର୍ବୋଚ୍ଚ ନ୍ୟାୟାଳୟ ନିଜ ଦ୍ୱାରା ପୂର୍ବ ପ୍ରଦତ୍ତ ରାୟର ଯେଉଁ ରାୟ ଯଦି ଦେଇଛି ସର୍ବୋଚ୍ଚ ନ୍ୟାୟାଳୟ କ'ଣ କରିବ, ସେ ପୁଣି ପୁନର୍ବିଚାର କରିଥାନ୍ତି। ଆଉ ଯଦି କୌଣସି ସମୟରେ ପ୍ରଦତ୍ତ ରାୟରେ ତ୍ରୁଟି ଅଛି କିମ୍ବା ଭୁଲ ହୋଇଯାଇଛି ତାହେଲେ କଥା ପରବର୍ତ୍ତୀ ସମୟରେ ଜଣାପଡ଼େ, ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ନିଜର ପ୍ରଦତ୍ତ ରାୟର ପୁନର୍ବିଚାର କରିଥାନ୍ତି। ଆଉ ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାଧୀନତା କ'ଣ, ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାଧୀନତା ହେଲା ବିଚାରପତିମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱତନ୍ତ୍ର ପଦ୍ଧତିରେ ନିଯୁକ୍ତି ହୁଅନ୍ତି, ସେମାନଙ୍କର ପଦଚିତି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର, ବିଚାରପତିମାନଙ୍କର ଦରମା ଓ ଭତ୍ତା ଆଇନ ଦ୍ୱାରା ସ୍ଥିରୀକୃତ, ବିଚାରପତିଙ୍କର ଅବସର ବୟସ ସୀମା ସମ୍ବିଧାନ ଦ୍ୱାରା ସ୍ଥିର କରାଯାଇଛି। ଏହିଭଳି ଭାବରେ ଏତେ ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାଧୀନତା। ସେହିଭଳି ଅଭିଲେଖ ଅଦାଲତ ହେଲା ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଗୋଟିଏ ଅଭିଲେଖ ଅଦାଲତ, କାହିଁକିନା ଏହି ନ୍ୟାୟାଳୟ ରାୟ ଏବଂ ଆଦେଶ ଗ୍ରହଣ ଗୁଡ଼ିକ ଦେଶର ଅନ୍ୟ ସମସ୍ତ ଅଦାଲତ ମାନିବାକୁ ବାଧ୍ୟ, ଯେହେତୁ ସେ ଶୀର୍ଷରେ ଅଛି, ସେଇଟା ହେଉଛି ଶେଷ ନିଷ୍ପତ୍ତି ଆଉ ଚୂଡ଼ାନ୍ତ ନିଷ୍ପତ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟର ରାୟ ନିମ୍ନ ଅଦାଲତରେ ପ୍ରମାଣ ସ୍ୱରୂପ ଦର୍ଶାଯାଇଥାଏ। ଦ୍ୱିତୀୟତଃ ସର୍ବୋଚ୍ଚ ନ୍ୟାୟାଳୟ ଅଦାଲତ ଅବମାନନା ଅପରାଧ ପାଇଁ ଅଭିଯୁକ୍ତକୁ ଦଣ୍ଡବିଧାନ କରିଥାନ୍ତି, ସେଥିପାଇଁ ଏହା ଏକ ଅଭିଲେଖ ଅଦାଲତ। ନ୍ୟାୟିକ ପୁନରାବଲୋକନ, ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସମ୍ବିଧାନର ରକ୍ଷାକର୍ତ୍ତା, ତେଣୁ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ବା କାର୍ଯ୍ୟକାରିକାର ଆଦେଶନାମା ଯଦି ବିଧାନସଭାରେ ସମ୍ବିଧାନରେ କୌଣସି ବ୍ୟବସ୍ଥାକୁ ଉଲ୍ଲଂଘନ କରେ ତାହେଲେ ସର୍ବୋଚ୍ଚ ନ୍ୟାୟାଳୟ କ'ଣ କରିବ, ଉକ୍ତ ଆଇନ ଓ କାର୍ଯ୍ୟକାରିକାର ଆଦେଶନାମାକୁ ଅଣସାମ୍ବିଧାନିକ ଘୋଷଣା କରି ଅସିଦ୍ଧ କରିଦେଇଥାନ୍ତି। ଏହାକୁ କୁହାଯାଏ ନ୍ୟାୟିକ ପୁନରାବଲୋକନ। ଆମର ଜନସ୍ୱାର୍ଥ ମକଦ୍ଦମା, ପୂର୍ବରୁ ଯେ ବ୍ୟକ୍ତିଙ୍କର ଅଧିକାର ମିଳୁଥିଲେ ସେ ବ୍ୟକ୍ତି କ'ଣ କରେ, ନ୍ୟାୟାଳୟ ଆଶ୍ରୟ ନିଏ, ମକଦ୍ଦମା ଦାୟ କରିପାରୁଥିଲେ। ମାତ୍ର ବର୍ତ୍ତମାନ ସାଧାରଣ ସ୍ୱାର୍ଥ ବ୍ୟାହତ ହେଲା, ଯେକୌଣସି ସଚେତନ ବ୍ୟକ୍ତି ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଦାଲତର ଆଶ୍ରୟ ନେଇପାରିବେ। ଏପରିକି ଯେଉଁ ସମ୍ବାଦପତ୍ର ହେଲା, ଗଣମାଧ୍ୟମ ହେଲା, ସେଠି ଯେଉଁ ପ୍ରକାଶିତ ପ୍ରସାରିତ ସମ୍ବାଦକୁ ବିଚାର ପାଇଁ ଗ୍ରହଣ କରି ସର୍ବୋଚ୍ଚ ନ୍ୟାୟାଳୟ ସରକାରଙ୍କ ସମୁଚିତ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଏହି ବ୍ୟବସ୍ଥା ଯୋଗୁଁ ବହୁ କ୍ଷେତ୍ରରେ ପତିତ ଦଳିତ ନିଶ୍ଳେଷିତ ତଥା ଅତ୍ୟାଚାରିତଙ୍କ ସମସ୍ୟା ଆଉ ସର୍ବସାଧାରଣ ସମସ୍ୟା ଗୁଡ଼ିକର ନ୍ୟାୟିକ ପୁନରାବଲୋକନ ବା ନ୍ୟାୟିକ ସମାଧାନ ହୋଇପାରୁଛି। ଯେଉଁ କ୍ଷେତ୍ରରେ ଯେତେବେଳେ ସଂସଦ କାର୍ଯ୍ୟପାଳିକା ନିଜ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ସୁଚାରୁରୂପେ ସମ୍ପାଦନ କରୁନାହାନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ସେ କ୍ଷେତ୍ରରେ କ'ଣ କରୁଛି, ଆବଶ୍ୟକୀୟ ନ୍ୟାୟିକ ନିର୍ଦ୍ଦେଶନା ଦେଉଛି। ଏହାକୁ ନ୍ୟାୟିକ ତତ୍ପରତା ବୋଲି କୁହାଯାଏ। ଏହାଦ୍ୱାରା ସଂସଦ ଆଉ କାର୍ଯ୍ୟପାଳିକା କ'ଣ କରନ୍ତି, ନିଜର ଦାୟିତ୍ୱ ମଧ୍ୟ ଠିକ୍ ଭାବେ ପାଳନ କରିଥାନ୍ତି। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସଂଘୀୟ ନ୍ୟାୟାଳୟ ଭାବରେ କେନ୍ଦ୍ର ଆଉ ରାଜ୍ୟମାନଙ୍କରେ ଉପୁଜୁଥିବା ବିବାଦର ସମାଧାନ କରନ୍ତି, ତେଣୁ ଏହା ହେଉଛି ମଧ୍ୟ ସମ୍ବିଧାନର ରକ୍ଷାକର୍ତ୍ତା, ସବିଶେଷ ବ୍ୟାଖ୍ୟାକର୍ତ୍ତା ଆଉ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକର ରକ୍ଷକ। ସର୍ବୋଚ୍ଚ ନ୍ୟାୟାଳୟ ଆଉ ସର୍ବୋପରି ସାମାଜିକ ତଥା ଅର୍ଥନୈତିକ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟର ଭୂମିକା ମଧ୍ୟ ବହୁତ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, ଲୋକତନ୍ତ୍ରର ସହାୟକ ଭାବରେ ନ୍ୟାୟପାଳିକା ସ୍ୱୀକୃତି ଲାଭ ମଧ୍ୟ କରିଛି।
ଭାରତ ଭଳି ସଂଘୀୟ ରାଷ୍ଟ୍ରରେ ସର୍ବୋଚ୍ଚ ନ୍ୟାୟାଳୟର ସକ୍ରିୟ ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ଏ ଥିଲା ଆମର କେନ୍ଦ୍ର ସରକାର, ଏତିକି ପର୍ଯ୍ୟନ୍ତ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ। ତମେ ସବୁ ଏଚ୍ଡବ୍ଲୁ କ'ଣ କରିବ, ଯେଉଁ ସବୁ ପୁସ୍ତକ ଗୁଡ଼ିକ ଅଛି ପ୍ରଶ୍ନାବଳୀର ଦୁଇ ପ୍ରଶ୍ନାବଳୀର ଦୁଇ ଆଉ ତିନି ଆଉ ଦୁଇ ଆଉ ଦୁଇ ନମ୍ବରରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, କରୁ ଲ ପର୍ଯ୍ୟନ୍ତ ଆଉ ତିନି ନମ୍ବର ପ୍ରଶ୍ନ କରିବ। ଦୁଇ ନମ୍ବର ହେଲା କରୁ ଲ ପର୍ଯ୍ୟନ୍ତ, ମୁଁ କିଛି ପଠେଇଦେବି ଆଉ ତିନି ନମ୍ବର ପ୍ରଶ୍ନ କରିବ। ପ୍ରଶ୍ନ କରିବ ଠିକ ଅଛି, ଆଉ ସମସ୍ତ ବିଷୟକୁ ବହୁତ ଭଲ ଭାବରେ ପଢ଼ିବ, ଆଉ ପଢ଼ିକି ତାର ଯେତେ ଅବଜେକ୍ଟିଭ ଷ୍ଟାଇଲ୍ କୋଶ୍ଚେନ୍ ହେଇପାରିବ କରିବ, ମୁଁ ମଧ୍ୟ କିଛି ପଠାଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।